ଦୀପାବଳିରେ ଏମାନଙ୍କୁ ଦେଖୁଛନ୍ତି କି? ମିଳିବ ମା'ଙ୍କ ଆଶୀର୍ବାଦ, ହେବ ଧନର ବର୍ଷା। ଦୀପାବଳିରେ ଯଦି ଏଭଳି କିଛି ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ମା ଲକ୍ଷ୍ମୀ ହେଲେ ପ୍ରସନ୍ନ। ଦୀପାବଳି ସୁଖର ପର୍ବ ଅଟେ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କ ସହ ଭଗବାନ ଗଣେଶଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହା ବ୍ୟତୀତ ଆଲୋକର ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦୀପାବଳିରୁ ଧନତେରସ ମଧ୍ୟ ଆରମ୍ଭ ହୁଏ। ଦୀପାବଳି ସମ୍ବନ୍ଧରେ ଅନେକ ପ୍ରକାର ବିଶ୍ୱାସ ମଧ୍ୟ ରହିଛି। କୁହାଯାଏ ଯେ ଯଦି ଆପଣ ଦୀପାବଳି ଦିନ ଆପଣଙ୍କ ନଜର ଏଭଳି କିଛି ଜୀବଙ୍କ ଉପରେ ପଡ଼ିବ, ତାହେଲେ ଆପଣଙ୍କ ଭାଗ୍ୟ ଫିଟିଯିବ। ତେବେ କେଉଁ କେଉଁ ପକ୍ଷୀ ଏବଂ ଜୀବଙ୍କ ଉପରେ ନଜର ପଡ଼ିଲେ ଆପଣଙ୍କ ଦିନ ଶୁଭଙ୍କର ହେବ ସହିତ ଭାଗ୍ୟର ଦ୍ୱାର ଖୋଲିଯିବ ବୋଲି ସୂଚନା ରହିଛି, ଆସନ୍ତୁ ଦେଖିବା। ଯଦି ଆପଣ ଦୀପାବଳି ଦିନ ଏକ ଧଳା ପେଚା ଦେଖନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କ ଜୀବନରେ ଏକ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଧନ ହେଉଛି ଲକ୍ଷ୍ମୀ ଆଉ ତାଙ୍କର ବାହନ ହେଉଛି ପେଚା। ଏହା ଦେଖିବା ଅର୍ଥ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ଏହାକୁ ଦେଖିବାର ଅର୍ଥ ହେଉଛି ଆପଣ ପ୍ରକୃତରେ ଦେବୀ ଲକ୍ଷ୍ମୀଙ୍କୁ ଦେଖିଛନ୍ତି। ଘରେ ବିଲେଇଙ୍କ ଆଗମନ ମଧ୍ୟ ଆର୍ଥିକ ଲାଭର ସଙ୍କେତ ବୋଲି କୁହାଯାଏ। ତେଣୁ ଦୀପାବଳିରେ ବିଲେଇ ଦେଖିଲେ ଦେବୀ ଲକ୍ଷ୍ମୀଙ୍କ ଆଗମନ ସଙ୍କେତ ଭାବରେ ବିବେଚନା କରାଯାଏ। ଦୀପାବଳି ରାତିରେ ଏକ ବିଲେଇର ଦୃଶ୍ୟ ଦେବୀ ଲକ୍ଷ୍ମୀଙ୍କ ଆଗମନ ଏବଂ ଆଗାମୀ ଦିନରେ ଧନ ପ୍ରାପ୍ତି ସୂଚାଇଥାଏ। ଦୀପାବଳିରେ ଏମାନଙ୍କ ଦର୍ଶନର ଅର୍ଥ ଆପଣଙ୍କ ଭଲ ସମୟର ଆରମ୍ଭ ହେଲା। ମା ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ, ଭାଗ୍ୟ, ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ। ତେବେ ଦେବୀ ଲକ୍ଷ୍ମୀ ବିଭିନ୍ନ ରୂପରେ ଘରକୁ ଆସିଥାନ୍ତି। ଏହା ଦେଖିବା ଦ୍ୱାରା ମାତା ଲକ୍ଷ୍ମୀ ବର୍ଷ ସାରା ଆପଣଙ୍କ ଉପରେ ତାଙ୍କର ଅଶେଷ ଆଶୀର୍ବାଦ ପ୍ରଦାନ କରିବା ସହ ଘରେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ସମୃଦ୍ଧି ଜାରି ରହିବ। ସାଧାରଣତଃ ଯଦି ବିଲେଇ ଆପଣଙ୍କ ପଥ ଅତିକ୍ରମ କରେ, ତେବେ ଏହାର ପ୍ରଭାବ ଅଶୁଭ ଅଟେ ବୋଲି କୁହନ୍ତି। କିନ୍ତୁ ଯଦି ଆପଣଙ୍କ ଦୀପାବଳିର ଅନ୍ଧାର ରାତିରେ ଏକ ବିଲେଇ ଦେଖନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।